ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପୂଜା ଭେଟି ଦୀପାବଳି ଦଶହରା ପୂର୍ବରୁ କୃଷକଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ଛଅଟି ରବି ଫସଲ ଉପରେ ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧି କରାଯାଇଛି। ଏମ୍ଏସ୍ପିରେ 2%-7% ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଗହମ ସୋରିଷ ସହ ଛଅଟି ଫସଲର ଏମ୍ଏସ୍ପି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗହମର ସର୍ବନିମ୍ନ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପ୍ରତି 150 ଟଙ୍କା ବୃଦ୍ଧି, ସୋରିଷ କ୍ୱିଣ୍ଟାଲ ପିଛା 200 ଟଙ୍କା, ମସୁର ଡାଲିରେ 425 ଟଙ୍କା ବୃଦ୍ଧି ପାଇଛି। ଗହମ କ୍ୱିଣ୍ଟାଲ ପିଛା 150 ଟଙ୍କା, ବାଲିରେ କ୍ୱିଣ୍ଟାଲ ପିଛା 115 ଟଙ୍କା ବୃଦ୍ଧି, ଚଣାରେ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 105 ଟଙ୍କା ବୃଦ୍ଧି କଲେ ମୋଦି ସରକାର। ଏହି ନିଷ୍ପତ୍ତିକୁ ଟ୍ୱିଟ୍ କରି ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାର୍ବଣ ସମୟରେ ଚାଷୀଙ୍କ ହିତ ପାଇଁ ଏଭଳି ନିଷ୍ପତ୍ତି ଦେଶର ଅନେକ ଚାଷୀ ଭାଇଙ୍କ ଘରେ ଖୁସି ଆଣିବ ବୋଲି ସେ ଲେଖିଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି ଦିଗରେ କେନ୍ଦ୍ର ସରକାର ଲଗାତାର ପଦକ୍ଷେପ ନେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଛଲେ ବର୍ଷ କି ତୁଳନା ମେ ଏମ୍ଏସ୍ପି ଜ୍ୟାଦା ହେ ଔର ତିଲହନ ଔର ସରସୋ ମେ ଯୋ ଏମ୍ଏସ୍ପି ହେ ଉସକୋ 200 ରୁପେ ପ୍ରତି କ୍ୱିଣ୍ଟଲ କି ବୃଦ୍ଧି କି ଗଈ ହେ। ମସୁର କେ ଲିଏ 425 ରୁପେ କି ପ୍ରତି କ୍ୱିଣ୍ଟଲ ବୃଦ୍ଧି କି ଗଈ ହେ। गेहूं के लिए 150 रुपए प्रति क्विंटल की वृद्धि की गई है और बार्ले के लिए 115 रुपए प्रति क्विंटल वृद्धि की है। चने के लिए 105 रुपए प्रति क्विंटल वृद्धि की है और सेफ्लावर के लिए भी 150 रुपए प्रति क्विंटल वृद्धि की है। ये चार्ट शायद आपको और बेहतर बता सकें अगर आप देखेंगे कि कहां हम थे 2014 में और आज 2023-24 में हम कहां पहुंचे हैं। ये आंकड़े अपने आप में बहुत कुछ कहते हैं कि मोदी सरकार की प्रतिबद्धता किसान की आमदन को 1.5 गुना करने के लिए और उसमें भी रबी की फसलों के लिए 6 फसलों के लिए एमएसपी आज घोषित किया जा रहा है। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।